ଧନ, ଆଜି କ'ଣ ଖାଉଛୁ? ମୁଁ ଆଜି ଖାଉଛି ଭାତ, ଡାଲମା ଆଉ ବଢି ଆଉ କୋବି ଆଉ ବଢି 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 ଚୁନା ଆଉ ଆଳୁ। ତ ଯେତେ ଯାହା ହେଇଥାଉ, ମୋ ପୁଅର ଆଳୁ ଆଉ ମିକ୍ସଚର୍ ନିହାତି ଦରକାର। ଆଳୁରେ ମିକ୍ସଚର୍ ପକାଇ ଚକଟି ଖାଉଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। କ'ଣ ଖାଇସାରିଲେଣି? ଯଦି ଖାଇନାହାନ୍ତି, ଶୀଘ୍ର ଶୀଘ୍ର ଖାଇଦିଅନ୍ତୁ। ଆମର ଆଜି ଖାଇବାରେ ହେଇଛି, ଦେଖନ୍ତୁ, ବନ୍ଧାକୋବି ତରକାରୀ, ଡାଲି, ଭାତ, ବଢ଼ି ଚୁନା, ଆଳୁ ଭର୍ତ୍ତା। ଆପଣମାନେ କ'ଣ ଖାଇଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ହାଇ ସାଙ୍ଗମାନେ। ଜଣେ ଅନ୍ୟ ଜଣକୁ ସାହାଯ୍ୟ କଲେ କାମଟି ସହଜ, ଶୀଘ୍ର ଓ ସୁନ୍ଦର ହୋଇଥାଏ, ନା ନାଇଁ? ଦେଖନ୍ତୁ, ଆମର ଘଷିଛନ୍ତି ପିଠିକି ପୁରା ଝୁଣା ହେଇଯାଇଛି। ବାହାରେ କାମ, ଜୟ ଜଗନ୍ନାଥ ଘରକୁ ଆଇଲେ ସାଙ୍ଗମାନେ। ଘରେ ଆଜିର ବି କାମ। ଦ୍ୱିପହରଟି ଏମିତି ବିତି ଯାଇଥିଲା। ତ ସାଙ୍ଗେ ସାଙ୍ଗେ ଚାଲି ଆସିଥିଲି ସନ୍ଧ୍ୟାବେଳୁ, ଏଠି ରୁଟି ଆଉ କୋବି ତରକାରୀ କରିଦେଇଥିଲି। ଇଏ ରହିଲା ସନ୍ଧ୍ୟାର ଚାହା। ସାରି ଦେଇକି ଆମେ ଦୁଇ ଜଣ ଯାକ ଗୋଟେ ଫଙ୍କସନ୍କୁ ବାହାରି ଯାଇଥିଲୁ। ତ ଦେଖନ୍ତୁ, ତ କେଉଁମାନେ, ଯେଉଁ ସାଙ୍ଗମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ତ ମୋତେ କମେଣ୍ଟ କରିବେ କି କେଉଁମାନେ ଏଇ କମ୍ପାନୀ ସହିତ ଜଡ଼ିତ ଅଛନ୍ତି ଓ ସକ୍ସେସ୍ ହୋଇଛନ୍ତି କି ନାହିଁ। ମୁଁ ତ ସକ୍ସେସ୍ ହୋଇଛି, ଆପଣ ସକ୍ସେସ୍ ହୋଇଛନ୍ତି କି ନାହିଁ କହିବେ। ଆଉ ଶୀତୁଆ ସନ୍ଧ୍ୟାରେ ଖୋଲା ଆକାଶ ତଳେ ହେଉଥିବା ଏଇ ଫଙ୍କସନ୍କୁ କେଉଁମାନେ ଆସିଥିଲେ ବା ସେଦିନ ଉପସ୍ଥିତ ଥିଲେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବହୁତ ଖୁସି ହେବି। ତ ଆମେ ଦୁଇ ଜଣ ଦିନର ଏତେକ ସବୁ କାମ ସାରି ଆମେ ବାହାରି ଯାଇଥିଲୁ ସେଦିନ ଫଙ୍କସନ୍କୁ। ଫଙ୍କସନ୍ରେ ଦେଖିପାରୁଥିବେ, କିଛି ଝଲକ ଆପଣମାନଙ୍କୁ ଦେଖେଇଛି। ଯେଉଁମାନେ ବି ଏ କମ୍ପାନୀକୁ ଜାଣିଛନ୍ତି ବା କମ୍ପାନୀ ସହିତ ଜଡ଼ିତ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସକ୍ସେସ୍ ପାଇଛନ୍ତି କି ନା ନାହିଁ, ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।